ମୁଁ ଏ ହୁକ ସାହାଯ୍ୟରେ ରଡ଼ ବାନ୍ଧେ। ଆପଣମାନେ ଚାହିଁଲେ ଏମିତିଆ ହୁକ ତିଆରି କରିପାରିବେ ନିଜେ। ମୁଁ କେମିତି ତିଆରି କରୁଛି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛାତ ବିମ୍, ଛାତ ରଡ଼ କିମ୍ବା ନିମଟାଲ ବିମ୍, ପିଲର ବିମ୍ ବାନ୍ଧୁଛନ୍ତି। କେଉଁଥିରେ ବାନ୍ଧୁଛନ୍ତି ନା ହୁକ ସାହାଯ୍ୟରେ। ସେ ହୁକଟି ମୁଁ ବର୍ତ୍ତମାନ ମୋ ମେସିନରେ ତିଆରି କରୁଛି। ଏହା କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ। ସେଇଭଳିଆ ହୁକ ତିଆରି କରିକି ଆଉ କମାରଶାଳକୁ ଯିବାକୁ ପଡ଼ିବନି, ହୁକ ସହଜରେ ତିଆରି କରିପାରିବେ। ମୁଁ ବର୍ତ୍ତମାନ ହୁକ ତିଆରି କରୁଛି, ଦେଖନ୍ତୁ। ରଡ଼ଟି ମୁନ ହୋଇଯାଇଛି, ଇଏ ତାତିଥିବ, ମୁଁ ତାକୁ ପାଣିରେ ବୁଡ଼େଇ ଦେଉଛି। ତାପରେ ଦେଖନ୍ତୁ କେତେ ସାର୍ପ ହେଇଛି, ପୁରା ମୁନ। ଏଇଟାକୁ ଏମିତି ବେଣ୍ଡ କରାଯିବ କାଟେଣି ପରିକା। ଏଇଟାର ତାର ହାତ ମୁଠା କରାଯିବ। ମୋର ଏଇଠି ସରିଗଲା ମେସିନ୍ କାମ। ବର୍ତ୍ତମାନ ତାକୁ ମୋ ରଡ଼ ଜନ୍ତାକୁ ନେବି, ତାର ମୁଠା ତିଆରି କରିବି। ମେସିନରେ ମୁନ କରିସାରିବା ପରେ ବର୍ତ୍ତମାନ ମୁଁ ଜନ୍ତାକୁ ଆଣିଲି, ଯେଉଁ ଜନ୍ତାରେ କି ମୁଁ ରିଙ୍ଗ ତିଆରି କରେ। ବର୍ତ୍ତମାନ ସେ ଜନ୍ତାରେ ମୁଁ ତାର ମୁଠା ତିଆରି କରିବି। ବର୍ତ୍ତମାନ ତାକୁ ଦେଖଉଛି ଆପଣମାନଙ୍କୁ କେମିତି ମୁଁ ତିଆରି କରୁଛି। ତେଢ଼ି ଯାଉଛି। ବହୁତ ହାର୍ଡ ରୋଡଟି। ବର୍ତ୍ତମାନ ମୋର ମୁଠା ତିଆରି ହେଇଗଲା, ଦେଖନ୍ତୁ। ଏଇ ମୁନକୁ ବର୍ତ୍ତମାନ ମୁଁ ତାର ବାଙ୍କୁଲା କରିକି କାଟେଣି ପରିକା କରିବି। ଦେଖନ୍ତୁ ସେ ମୁନଟି କେମିତି କାଟେଣି ପରିକା ହେଇଗଲା, ଦେଖନ୍ତୁ। ଏଇ ଆର ଅଗ ସାହାଯ୍ୟରେ ମୋ ରଡ଼କୁ ବାନ୍ଧି ପାରିବି ସହଜରେ। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଯେ କେମିତି ବନ୍ଧାଯାଏ।
जदि वीडियोटी भल लगुए ताल गोटे लाइक करूँ, चैनल को सब्सक्राइब करूँ। रोज